ନିଜେ ନା ହେଇ ତତେ ଏପାରିକି ନେଇ ଆସିଥିଲି। ଆଜି ଏପାରିରେ ନଈ ବଢିଛି। ତୁ କହ କେମିତି ନାଁରେ କୁମ୍ଭୀର ହେବି, କେମିତି ନଈ ବସିଲେ ମୁଁ ତତେ କଲିତା ଲାଗିବି। ସେଇଥିପାଇଁ ଚାହିଁବି ମୋ ଝିଅର କଲିତା କୁମ୍ଭୀର ଖାଇଯାଉ। ମୋ ଚାଲିବାକୁ ମୋ ଟିକେ ବି ଇଚ୍ଛା ହଉନି। ତ ମୋ ଚାଲିବାକୁ ମତେ ଘୃଣା ଲାଗୁଛି, ଘୃଣା। ଡକ୍ଟର ହେଇଛୁ ଡକ୍ଟର, ଆମେ କିଏ ଡକ୍ଟର ହେଇଛୁ ତୁ? ଯଦି ତୁ ମଣିଷ ଚିହ୍ନି ନ ପାରିଲୁ ତାହେଲେ ସେ ଡାକ୍ତରୀ ପାଠ ପଢି ଲାଭ କଣ? ଯା ଦୁନିଆରେ ଯେତେ ମା ଅଛନ୍ତି ସମସ୍ତଙ୍କୁ ଡାକି ଆଣ। ଦେଖିବୁ ମୋ ବୋଉର ମା ଭଳି ଆଗରେ କେହି ବି ଆଗକୁ ଯାଇପାରିବେନି। ଯିଏ ତୋ ଜୀବନକୁ ବଞ୍ଚେଇବା ପାଇଁ ମତେ ଆଣି ପାଖ ମୁହଁରେ ଦେଇପାରେ, ସେ ନାରୀ ନୁହେଁ ମୋ ପାଖ, ସେ ହଉଛି ଦେବୀ। ପାରିବୁ ଯଦି ସେ ଦେବୀର ଗୋଡ଼ ତଳେ ପଡ଼ିଯା। ଯା ମଧୁ, ସେ ଦେବୀର ଗୋଡ଼ ତଳେ ପଡ଼ିଯା। କଣ ଏମିତି କହିଯାଉଛୁ? ମଧୁ ଜୀବନକୁ ବଞ୍ଚେଇବା ପାଇଁ ତୁ ଯେତେବେଳେ ମୋ କଲିଜାକୁ କୁମ୍ଭୀରକୁ ଦବା କଥା କହିଲୁ, ସେତେବେଳେ ମତେ କିଛି ବି ଦେଖାଗଲାନି ଲୋ ବୋଉ। କେବଳ ତୋରି ମୁହଁ ଦେଖାଗଲା। ଆମେ ତ ମଝି ନଈରେ ଘର କରିଛେ। ଯେତେ ଥର କୁମ୍ଭୀର ଆସିବ ତୁ ମୋ କଲିଜାକୁ କୁମ୍ଭୀରକୁ ଦେଇଦବୁ। ତାପରେ ଯାଇ ମୁଁ ତଣ୍ଟି ବଟେଇ ଚିତ୍କାର କରି କହିବି, ମୋ ବୋଉ ସମସ୍ତଙ୍କଠୁ ଉପରେ। ତତେ କିଏ କଣ କହିବ?